କଂଗ୍ରେସର ନୂଆ ମଙ୍ଗଳ ହୋଇଛନ୍ତି ରାହୁଲ ଗାନ୍ଧୀ ଆଜି ତାଙ୍କୁ ବିଧିବଦ୍ଧ ଭାବରେ ଦଳର ସଭାପତି ଘୋଷଣା କରାଯାଇଛି ସଭାପତି ଦୌଡ଼ରେ ରାହୁଲ ଥିଲେ ଏକମାତ୍ର ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା ମଦାନରେ ରାହୁଲ ଏକମାତ୍ର ପ୍ରାର୍ଥୀ ଥିବାରୁ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ଚେୟାରମ୍ୟାନ୍ ଏମ୍ ରାମଚନ୍ଦ୍ରନ ସଭାପତି ଭାବରେ ରାହୁଲ ଗାନ୍ଧୀଙ୍କ ନାମ ଘୋଷଣା କରିଛନ୍ତି ଆସନ୍ତା 16 ତାରିଖରେ ରାହୁଲ ଗାନ୍ଧୀ କଂଗ୍ରେସର ନୂଆ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ସୋନିଆ ଗାନ୍ଧୀଙ୍କ ଉପସ୍ଥିତିରେ ରାହୁଲଙ୍କୁ ନିର୍ବାଚିତ ସମ୍ପର୍କିତ ସାର୍ଟିଫିକେଟ୍ ପ୍ରଦାନ କରାଯିବ ସେହିଦିନ ପୂର୍ବାହ୍ନ 11ଟାରେ ସୋନିଆ ରାହୁଲଙ୍କୁ ସଭାପତି ଦାୟିତ୍ୱ କରିବେ ହସ୍ତାନ୍ତର ରାହୁଲ ରାଜକୁ ନେଇ ଓଡ଼ିଶା କଂଗ୍ରେସରେ ମଧ୍ୟ ଉତ୍ସାହ ରାହୁଲଙ୍କ ନେତୃତ୍ୱରେ ଦଳ ଅଧିକ ସଂଗଠିତ ହେବ ଓ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖୁଛି ପିସିସି ରାହୁଲ ସଭାପତି ନିର୍ବାଚିତ ହେଲେ ବୋଲି ଆନୁଷ୍ଠାନିକ ଘୋଷଣା ହେବା ପରେ କଂଗ୍ରେସ ନେତା ଓ କର୍ମୀ ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ଏକତ୍ରିତ ହୋଇ ନାଚ ଗୀତରେ ମସଗୁଲ ହୋଇଛନ୍ତି ତମାମ ଦେଶରେ ଏ ପରିବର୍ତ୍ତନର ପ୍ରଭାବ ଅନୁଭବ ହେଲାଣି ଓଡ଼ିଶାରେ ମଧ୍ୟ 2019ରେ ଦେଖିବେ ରାହୁଲ ଜୀଙ୍କର ନେତୃତ୍ୱର ପ୍ରଭାବ ଏଇଠି ପ୍ରମାଣିତ ହେବ ଓଡ଼ିଶାରେ ଏବଂ ଆଜି ତମାମ ଦେଶରେ ସାଧାରଣ ଲୋକଙ୍କ ଭିତରେ କଂଗ୍ରେସ କର୍ମୀଙ୍କ ଭିତରେ ଯୋଉ ଉତ୍ସାହ ଯୋଉ ଉଦ୍ଦୀପନା ସମ୍ଭାବନା ଯୋଉ ସୃଷ୍ଟି କରିଛି ତାହା ସଫଳ ହେବ ଗୋଟେ କଂଗ୍ରେସ ଦଳକୁ ସେ ମାନେ ଗୋଟେ ଏଭଳି ନେତୃତ୍ୱ ଦିଅନ୍ତୁ ଆମେ ସମସ୍ତେ ସେଥିପାଇଁ ଆଶାବାଦୀ ଅଛୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଯାଏ ଅଖିଳ ଭାରତ କଂଗ୍ରେସ ସଭାପତି ହୋଇଛନ୍ତି ସେଥିପାଇଁ ଆମେ ଯୁବ କଂଗ୍ରେସ ବହୁତ ଉତ୍ସାହୀ ଅଛୁ ଆଉ ତାଙ୍କୁ ଆଗକୁ କେମିତି ବଢିବେ କେମିତି ଆମର ଭାରତ ବର୍ଷରେ କେମିତି କଂଗ୍ରେସ ସରକାର ହବ ସେଇ ପ୍ରତି ରାହୁଲ ଗାନ୍ଧୀଙ୍କ ଦାୟିତ୍ୱ ଆଉ ସବୁ ୟୁଥ ରାହୁଲ ଗାନ୍ଧୀଙ୍କ ସମର୍ଥିତ ଅଛନ୍ତି